ଅମୀୟ ପଟ୍ଟନାୟକ ଅଧ୍ୟକ୍ଷ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ବର୍ତ୍ତମାନ ରାଜ୍ୟରେ ଖରିଫ ଚାଷ ଚାଲିଛି ଖରିଫ ଚାଷ ବାଧାପ୍ରାପ୍ତ ହେବାକୁ ବସିଲାଣି ସରକାର ଯେଉଁଭଳି ଢଙ୍ଗରେ ସହାୟତା ଏବଂ ସହଯୋଗ କରିବା କଥା ଚାଷୀଙ୍କୁ ସେଥିରେ ଅବହେଳା ପ୍ରଦର୍ଶନ କରୁଥିବାର ଦେଖାଯାଉଛି ସରକାରଙ୍କର କେତୋଟି ତ୍ରୁଟିପୂର୍ଣ୍ଣ କୃଷିନୀତି ଯୋଗୁଁ ଏଭଳି ସଙ୍ଗୀନ ପରିସ୍ଥିତି ଉପୁଜୁଛି ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ ପ୍ରଥମ କଥା ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ଚାଷୀ ପଞ୍ଜୀକରଣ ସମୟ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏଇ ଜୁଲାଇ 31 ତାରିଖ ଆଉ ରହିଲା 6ଟି ଦିନ ଚାଷୀମାନଙ୍କୁ ଯେଉଁଭଳି ସଚେତନତା କରାଯିବା କଥା କରାଯାଇ ନାହିଁ ଚାଷୀମାନଙ୍କୁ ଯେଉଁ ସମବାୟ ସମିତିମାନଙ୍କର ଯେଉଁ କର୍ମଚାରୀ ଘୋର ଅଭାବ ସମନ୍ୱୟର ଅଭାବ ସେଇଥିଲାଗି ଅନେକ ଜାଗାରେ ଚାଷୀ ମଧ୍ୟ ନାମ ପଞ୍ଜୀକରଣ କରିପାରୁନାହାନ୍ତି ଫସଲ ବୀମା ପଞ୍ଜୀକରଣ ହୋଇପାରୁନାହିଁ ଦ୍ୱିତୀୟ କଥା ହେଲା ଗତ ଖରିଫ ଆଉ ରବିରେ ରାଜ୍ୟର 3 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଯୋଗ୍ୟ ଚାଷୀଙ୍କଠାରୁ ସରକାର ଧାନ କିଣିଲେ ନାହିଁ ଟୋକନ ସମସ୍ୟା ଦେଖାଗଲା ଏଇଭଳି ପରିସ୍ଥିତିରେ ଏବେ ଯେଉଁ ସରକାର ଯେଉଁ ଚାଷୀ ପଞ୍ଜୀକରଣ ସମୟ 16 ଅଗଷ୍ଟ ପର୍ଯ୍ୟନ୍ତ କରିଛନ୍ତି ଖରିଫ ଧାନ କ୍ରୟ କ୍ଷେତ୍ରରେ ଅତ୍ୟନ୍ତ ପକ୍ଷେ ସେଇଟା 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯିବା ଜରୁରୀ ଏକ ଦ୍ୱିତୀୟ କଥାଟି ହେଲା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ସମୟସୀମା ଅବଧିଟା ବୃଦ୍ଧି କରାଯିବା ଦରକାର ଏବଂ ରାଜ୍ୟରେ ଯେଉଁଭଳି ଭାବରେ ସାରର କଳାବଜାରୀ ଚାଲିଛି ପ୍ରପର ମନିଟରିଂ ରାଜ୍ୟ ସରକାର କରୁନାହାନ୍ତି ଗୋଡ଼ାଉନ୍ ନାହିଁ ଏବଂ ନବରଙ୍ଗପୁର ଭଳି ଅନେକ ଜିଲ୍ଲାରେ ବର୍ତ୍ତମାନ ସାରର ଚାହିଦା ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ଘୋର ଅଭାବ କେନ୍ଦ୍ର ସରକାର ଠିକଣା ମୁତାବକ ସାର ଦେଉନାହାନ୍ତି ରାଜ୍ୟ କୋଟା ଯାହା ପାଇବା କଥା ବର୍ତ୍ତମାନ ପାଖାପାଖି 70,000 metric tons ୟୁରିଆ ସାର ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦେଇନାହାନ୍ତି ଏବଂ 25,000 tonରୁ ଉର୍ଦ୍ଧ୍ୱ ପଟାସ ସାର ମଧ୍ୟ ଏପର୍ଯ୍ୟନ୍ତ ଏ DAP ସାର ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇ ନାହିଁ ଯାହାଫଳରେ ସାରର ଆବଶ୍ୟକତା ଥିବାବେଳେ ରୁଆ ବେଉଷଣ ଚାଲିଥିବା ବେଳେ ସାର ଯେଉଁ ଘୋର ଅଭାବ ସେ ସାର ପହଞ୍ଚିପାରୁନାହିଁ ସେଥିପାଇଁ କଂଗ୍ରେସ କୃଷକ ସେଲ୍ରୁ ଆମେ ଦାବି କରୁଛୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଅବଧି 15 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଚାଷୀଙ୍କର ନାମ ଯେଉଁ ପଞ୍ଜୀକରଣ ସେଇଟା ଅବଧି ତା'ର 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ରାଜ୍ୟ ସରକାର ପ୍ରପର ମନିଟରିଂ କରନ୍ତୁ ସାରର କଳାବଜାରୀ ରୋକନ୍ତୁ ଏବଂ କେନ୍ଦ୍ର ସରକାର ଆବଶ୍ୟକ ପରିମାଣର ସାର ଯୋଗାନ୍ତୁ ଯଦି ନ ହେବ କଂଗ୍ରେସ କୃଷକ ସେଲ୍ ତରଫରୁ ରାଜ୍ୟବ୍ୟାପୀ ବିଭିନ୍ନ ବ୍ଲକ ସ୍ତରରେ ଆନ୍ଦୋଳନ କରାଯିବ ପ୍ଲିଜ୍ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ଟୁ ଆୱାର ଚ୍ୟାନେଲ ଆଣ୍ଡ ୟୋର କମେଣ୍ଟସ୍ ଆର୍ ଭାଲ୍ୟୁବଲ୍ ଆଜ୍ ୱେଲ୍